ଏହା ରାଜନୀତିରେ ଦୁଇ ଦ୍ରୁତ ରାଷ୍ଟ୍ର ନିଜ ପୁଅଙ୍କ ବିଜୟ ପାଇଁ ପ୍ରଚାରରେ ଅନ୍ଧ ଭୁଲି ଯାଇଛନ୍ତି ଯେ ସେମାନେ ଅନ୍ୟ ଦଳର ସଭ୍ୟ ଆମେ କହୁଛୁ ବିଜୁ ଜନତା ଦଳର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ଓ ପାଟକୁରା ବିଧାନସଭା ପ୍ରାର୍ଥୀ ଅରବିନ୍ଦଙ୍କ ବାପାଙ୍କ କଥା ମନ୍ମଥଙ୍କ ବାପା ଜଟଣୀ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଅରବିନ୍ଦଙ୍କ ବାପା ଜଣେ ସ୍ୱାଭିମାନୀ ନେତା ବିଜେପିର ବିଜୟ ମହାପାତ୍ର ସୁରେଶ ରାଉତରାୟ ପୁଅ ପାଇଁ ପ୍ରଚାରରେ ବ୍ୟସ୍ତ ସୁରେଶଙ୍କ କଥା ଅନୁସାରେ ଆଗ ପୁଅ ପରେ ଦଳ ପୁଅର ବିଜୟ ପାଇଁ ସେ ସବୁ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ସେ ପ୍ରଚାରରେ ଚିହ୍ନର ନାଁ ନ ନେଇ ପୁଅକୁ ଭୋଟ ଦେବା ପାଇଁ କହୁଛନ୍ତି।